Zero joining fees, zero annual fees, 1% cashback। ଯୋଉଠି ସ୍ୱାଇପ୍ କରନ୍ତୁ, ଆପଣଙ୍କୁ ଅଫର୍ ଦିଏ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼। ଆପଣମାନେ ନେଇଯାଆନ୍ତି, ବହୁତ ଖୁସିର ସହିତ ନେଇଯାଆନ୍ତି। ଆପଣ ଭାବୁଥିବେ କି ବ୍ୟାଙ୍କ ଆମକୁ ଫ୍ରିରେ zero joining fees, zero annual ଫିସ୍ରେ ଆମକୁ କେମିତି କ୍ରେଡିଟ୍ କାର୍ଡ଼ ଦେଉଛି? ବ୍ୟାଙ୍କର ପ୍ରଫିଟ୍ କ'ଣ ହେଉଛି? କାହିଁକି ବ୍ୟାଙ୍କ ଏମିତି କ୍ରେଡିଟ୍ କାର୍ଡ଼ ଦିଏ? ଆଜ୍ଞା, ଆପଣମାନଙ୍କୁ କହନ୍ତିନି କଥାରେ ଗୋଟେ ଢେଗଦା ହିନ୍ଦୀରେ, "बलि का बकरा"। ବଡ଼ ମାଛ, ବଡ଼ ମାଛକୁ ଧରିବା ପାଇଁ ଆମେ କ'ଣ ଛୋଟ ମାଛ ଦେଇଥାଉ, ଠିକ୍ ଅଛି? କାରଣ କ୍ରେଡିଟ୍ କାର୍ଡ଼ ଏମିତି ଗୋଟେ ଜିନିଷ, ଆପଣ ୟୁଜ୍ କଲେ ମାନେ ପାଖରେ ପଇସା ଅଛି, ଆପଣ ସପିଂ କରିବେ, ବହୁତ ସାରା ସପିଂ କରିବେ। ଗୋଟେ ସେଭିଂ ଆକାଉଣ୍ଟରେ କ'ଣ ଲିମିଟେଡ୍ ଆକାଉଣ୍ଟ, ମୋ ପାଖରେ 5000 ଅଛି, ମୁଁ 5000 ସପିଂ କରିବି। ଗୋଟେ କ୍ରେଡିଟ୍ କାର୍ଡ଼ରେ 50,000 ଅଛି, 50,000 ସପିଂ କରିବି। ତ ଆପଣମାନେ ଖର୍ଚ୍ଚ କରିଦିଅନ୍ତି, ତାକୁ ଦେଇପାରନ୍ତିନି। ବ୍ୟାଙ୍କ କ'ଣ କରେ? 3.5% rate of interest monthly, ମାସକୁ 3.5। ତ ବର୍ଷକୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ? 42%ରୁ ଅଧିକ ଇଣ୍ଟରେଷ୍ଟ ବ୍ୟାଙ୍କ ନିଏ ଆପଣଙ୍କଠୁ। ନର୍ମାଲ ଆପଣ ଗୋଟେ ଲୋନ୍ ଆଣୁଛନ୍ତି ବ୍ୟାଙ୍କରୁ, 10ରୁ 12% ପର୍ସନାଲ ଲୋନ୍ ମିଳିଯାଉଛି। କ୍ରେଡିଟ୍ କାର୍ଡ଼ରେ ଆପଣ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଲେ? 42%। ବହୁତ ଲୋକ କାନ୍ଦୁଛନ୍ତି, କ୍ରେଡିଟ୍ କାର୍ଡ଼ ନେଇକି ଆଜି ଯାଏଁ ତାର ଠିକ୍ ସେ କ୍ରେଡିଟ୍ କାର୍ଡ଼ ପେମେଣ୍ଟ କରିପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ଅଛି, ତ ଭାବିଚିନ୍ତି ୟୁଜ୍ କରନ୍ତୁ। ରହିଲି, ନମସ୍କାର।